हेलो हाय गुड इवनिंग आम गोटे जगह को जीवु बोली बाहरीचु किंतु आपण शेष पर्यंत जब देखिया को चाहूचंती ताहले शेष पर्यंत देखला पर आपण जानि परिबे आउ न देखले भी किछि जानि परिबेनी हम कोन करू को जाके जाउजु कोन देखिबु को ठाकुर मठ की जाउजु आपण संपूर्ण भाबे देखि सारला पर जानि परिबे आपण लाइक करिवे सब्सक्राइब करिवे आपण माने आसंतु जीवा देखिया को देखिकी बुली बुलाई आसवा जहाँ जोड़े से जहाँ थी लेट्स गो सात भौणी यात्रा देखा बाहर प्रभु सात भौणी यात्रा देखा घर जाऊँ यात्रा देखी सात भौणी आसवा कथा जे आसी पारानी एग्जाम पहुँची आसला से आसपारे ना आम दुईज ठाकुर दर्शन कर पलि आसू ये पहुँची आसल पूरा लोक सब यातायात कर रास्त आम भी से रास्त जाऊँ
नीला पुणी हाथ मार किना पाइबा किए देखते आम ସବୁ ଏମାନେ ଫେରିଲେଣି ସାତ ଭଉଣୀ ପୂଜା ଠାକୁରଙ୍କୁ ଦେଖିକିରି ପାଖକୁ ଫେରି ଆସିଲେଣି। ବର୍ତ୍ତମାନ ଆମେ ଡ୍ୟାମ୍ଗୁଡ଼ା ପାଖ ଦେଇକି ଯାଉଛୁ।
जीवनी कौन बाइक जीवनी चलो अल्प बाट रहा ठाकुर मंदिर गाड़ी रोता तो प्रबल भिड़ अच्छी बापा लो कि आश्चर्य जे जगह नहीं हाँ परा बस कि आश्चर्यजनक होगी यात्रा Kuara pura itu. Iya, pura itu. Udah keluar ada di sana. Ayo ya, boleh sama. डब्बे भीतर पूरा बस मत जलटा दिए धरती
ଏମିତି ଖାଲି ହେଇଠି ପାଖେଇକିରି ଏମିତି ଖାଲି ଠିଆ ହେବ ଏଠିକି ମଝିରେ ଠିଆ ହେଇଯିବି ଟିକେ ଫଟୋଟା ଆସିବ କ'ଣ ପାଇଁ ଠିଆ ହେଇ ଜାଣିପାରୁନ କିଛି ଏଡ଼େ ବକା କାହିଁକି ହେଲ এইটা মন ধরতে যা ଧର ଏଇ ଧର ପାଖେ ଆସୁନ ପାଖକୁ ଆସୁନ ହେରିକା Kudia, kudia, coba kudia. এই যাও গোটা বুঝা আছে মাপুরে এই যা 30 টাকা দিও গোটা বুঝা দিলা আমার সরসলা କେତେ ଟଙ୍କା 30 টাকা 30 ଟଙ୍କା হ্যালো ଦୀପ ଦେଇଛ দীপড় বনে দে କ'ଣଟା ଦେଇଥିଲ ହିନ୍ଦରେ ଯାଉ রূপ কাটি আনি এইটা দীপ নেই যাও হ্যাঁ ଭଲ କି ଟିକେ ଟିକେ କର୍ପୂର ଦିଅ ଏ ଚଳିବ କିନ୍ତୁ ଯୋଉଟା ଯୋଉଠିକି ନା ଆଉ ତମେ ଖାଲି ଚଳିବ କହିଲେ ହବ এই যে বল হোয়াইট বলটা কাটা 4 বছর ধরে নেলে দীপটা পছন্দ হয়ে গেল দিদি এই যা এরা হেজ লাইনটা ওরা দেবে কি ও দেখা যাচ্ছে ওরা দেখ ভালো লাগে তো পার্টি মারতে না তো 10 টাকা তো 10 টাকা তো বহুত এখানে
ଯାତ୍ରା ପୀଠ ମନ୍ଦିର ନିର୍ମାଣ ନିମନ୍ତେ ସହଯୋଗର ହାତ ଦେଇଥିବା ତାଙ୍କର ସପରିବାର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କୁମାର ଭୋଗ ବି ଦବନି ବିଜ୍ଞାନରଞ୍ଜନ ସାହୁ ପରୀକ୍ଷା ଦେଇଅଛି ସବୁ ଲୋକ ଛାଡ଼ ନୁହେଁ ଏବଂ ମା ତାଙ୍କୁ କରୁଣା କରନ୍ତୁ। ପରୀକ୍ଷା ଯେମିତି ସିଏ କୃତକାର୍ଯ୍ୟ ହେଉ। ବ୍ରହ୍ମାନନ୍ଦ ସାହୁ 51 ଟଙ୍କା। ମା ତାଙ୍କର ଆଶୀର୍ବାଦ କରନ୍ତୁ ଏବଂ ଅଶେଷ କୃପା ଲାଭ କରନ୍ତୁ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ, ମନ୍ଦିର ନିର୍ମାଣ ନିମନ୍ତେ ସହସ୍ରରେ କିଛି କିଛି ଦାନ କରନ୍ତୁ ଏବଂ ମା ସାତ ଭଉଣୀଙ୍କର ଅଶେଷ କରୁଣା ଲାଭ କରନ୍ତୁ। ଅସମ୍ପୂର୍ଣ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ, ବହୁତ କରି କିଛି କିଛି ଦାନ କରି ମାଙ୍କର ଶୁଭ ଲାଭ କରନ୍ତୁ। ଅସ୍ମିତା ସାହୁ, ସୁମନ ସାହୁ
ଟଙ୍କା ମନ୍ଦିର ନିର୍ମାଣ ନିମନ୍ତେ ଅର୍ପଣ କରିଛନ୍ତି। ତେଣୁ ମାଙ୍କ ପାଖରେ ଗୁହାରି ତାଙ୍କର ସପରିବାର ମଙ୍ଗଳ ହେଉ। ଭଗବାନ ଆନନ୍ଦେ କୁମାର ହରି ଦୀନବନ୍ଧୁ ମହାପାତ୍ର 200 ଟଙ୍କା ଅଗ୍ନିମାତା ଅଗ୍ନି ରୂପା ମାତା ହିଙ୍ଗୁଡ଼ା ତାଙ୍କର ମଙ୍ଗଳ କରନ୍ତୁ। ବହୁତ ଆନନ୍ଦେ ଭାଇ 500 ଟଙ୍କା ମନ୍ଦିର ନିର୍ମାଣ ନିମନ୍ତେ ସହଯୋଗର ହାତ ବଢ଼ାଇଥିବା ହେତୁ ମାଙ୍କ ପାଖରେ ପ୍ରାର୍ଥନା ଏବଂ ତାଙ୍କର ସପରିବାର ମଙ୍ଗଳ যাও নড়ি হে মোহনকে যাও ବହୁତ ଆନନ୍ଦେ ମନ୍ଦିର ନିର୍ମାଣ ନିମନ୍ତେ ସଦାରେ ଭକ୍ତମାନଙ୍କୁ ନିବେଦନ ସହସ୍ତରେ କିଛି କିଛି ଦାନ କରି ତାଙ୍କର ଅଶେଷ କୃପା ଲାଭ କରନ୍ତୁ। ଗୋଟେ ପୁଅ ଦେଖେଇଦେବା ଆମେ 2 ଜଣ ଟିକେ ଠାକୁର ଏମ ଝୁଟିକି ଆସିବ 500 ଟଙ୍କା ନିର୍ମଳ ନାୟକ 100 ଟଙ୍କା ନବମୁଣ୍ଡା ପ୍ରଜାରେ ଭକ୍ତମାନେ ସହଯୋଗର ହାତ ବଢ଼ାଇଛନ୍ତି। ମା ସେମାନଙ୍କର ମଙ୍ଗଳ କାମନା କରନ୍ତେ। ଓମ୍ ଆନନ୍ଦେ କୁମାର ହରି ସେଇଠିକି ଯିବା ଟିକେ କୁଆଡ଼େ ମାସ ପୂରଣ କର ଏବା ଟିକେ ଆସ ମାଙ୍କ ବାର୍ଷିକ ମେଳା
ସମାପ୍ତ ହେବାକୁ ଯାଉଛି। ଶ୍ରଦ୍ଧାଳୁ ବୃନ୍ଦ ମାଙ୍କ ମନ୍ଦିର ଶ୍ରୀମନ୍ଦିର ନିର୍ମାଣାର୍ଥେ କିଛି କିଛି ଦାନ ହସ୍ତରେ କରି ଯାଉଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ। ଏତିକି ମୋର ବିନତି ମାଙ୍କ ଶ୍ରୀପଦରେ। ଜୟ ମା ସାତ ଭଉଣୀ, ଜୟ ମା ସାତ ଭଉଣୀ, ଜୟ ମା ସାତ ଭଉଣୀ। 200 ରଜନୀକାନ୍ତ ସାହୁ ରଜନୀକାନ୍ତ ସାହୁ 200 ଟଙ୍କା ଦାନ କଲେ। ମା ତାଙ୍କର ସପରିବାରର କଲ୍ୟାଣ କରନ୍ତୁ। ଜଣେ ଭକ୍ତ 50 ଟଙ୍କା ଦେଲେ। ମା ତାଙ୍କର ମଙ୍ଗଳ କରନ୍ତୁ। ଜିତୁ ଅନୁଷ୍ଠାନର ପୁନଃ ମଙ୍ଗଳ କରନ୍ତୁ। ମା ଏକବାର ହରିବୋଲ ହରିବୋଲ ହରିବୋଲ। ମନ୍ଦିର ଏଇଠି ତମେ ବ୍ୟସ୍ତ ଏଇଠି ଏଇଠି ମନ୍ଦିର ହେଇଟେ ଥୋଇଲେ ବି ଜଣେ ଥୋଇଲେ ଜଣେ ହେ ପାଖେ ଯାଉନ ହେ ପାଖେ ଯାଅ ସାମ୍ନା ଏଇଠି ଥୋଇଦେଲେ କେହି ନେବେ ସେଇ ପାଖକୁ ଯାଅ ଭିତରକୁ ଯାଅ ଚାଲ ହଁ ଯିବା ଠାକୁରଙ୍କୁ ଜଣେ ଭକ୍ତ ନା ନ କହି ଦାନ କରିଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ। ଭଗବାନ ଭିଚାରି ଗଛ ଦେଖିବାକୁ ପଥର ସାଇ ସ୍ୱରୂପ ପ୍ରଧାନ ବଳିଆ ବାର କିଛି ଟଙ୍କା ଦାନ କଲେ। ମା ତାଙ୍କର ମଙ୍ଗଳ କରନ୍ତୁ। ଅନ୍ୟ ଜଣେ ଭକ୍ତ କିଛି ନ କହି ଦାନ କଲେ। ମା ତାଙ୍କର ମଙ୍ଗଳ କରନ୍ତୁ। ନିଷ୍କଳା କରି ମୋ ଫଳ ପ୍ରଦାନ କରିବେ ବଜାରିକି ମୋ ଫଳ ଇଚ୍ଛା କରିବୁ। କାଇଁ ଲାଗିଛି ସବୁ କଳସ ଯାତ୍ରା କରୁଛି କାଲିଠୁ। ଦିଶୁଛି ଯିବା ତାହେଲେ ପଳେଇବା ଚାଲ। এটা হচ্ছে সাতভৌণী পীঠ। ସାତଭଉଣୀ ମନ୍ଦିର ଠାକୁର ଦର୍ଶନ କରି ଏବେ ଘରକୁ ବାହାରିଲି। ଘରେ ଗଲେ ପୁଣି ଆପଣଙ୍କ ସହିତ ଦେଖା साक्षात पूरा बॉम्बे ଉଠ हाँ ये भाइराल नहीं सांगे सांगे जो हाँ हाँ एपटे एपटे तो भिडियो चल
হ্যাঁ ଆମର ଟାଟା ବାଏ ବାଏ ଆରେଷ୍ଟ ସବିତା ଗଲା ଆଉ କିଛି ନାହିଁ